ଆସାମର ବିଧାୟକ ଅମିନୁଲ ଇସଲାମ କହିଲେ କାମାକ୍ଷୀ ଦେବୀ ମନ୍ଦିର ପାଇଁ ଭୂମିଦାନ କରିଥିଲା ଔରଙ୍ଗଜେବ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ କଡ଼ା ମନ୍ତବ୍ୟ, କହିଲେ କାମାକ୍ଷା ମାତାଙ୍କ ବିରୁଦ୍ଧରେ ଏପରି କହିଲେ ଯିବାକୁ ପଡ଼ିବ ଜେଲ୍। ଆସାମର IDUF ର ବିଧାୟକ ଅନିମୁଲ ଇସଲାମ ଏକ ବିବାଦୀୟ ଓ ତଥ୍ୟହୀନ ବକ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଆସାମର ରାଜନୀତିର ତାପମାତ୍ରା ବଢ଼ିଯାଇଛି। ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନଙ୍କ ପାର୍ଟି ବୋଲି ଅଭିଯୋଗ ହେଉଥିବା AIDUF ର ବିଧାୟକ ଅନିମୁଲ ଇସଲାମ କହିଛନ୍ତି ଯେ ଔରଙ୍ଗଜେବ ଜଣେ ଅତ୍ୟନ୍ତ ଶାନ୍ତିପ୍ରିୟ ଓ ନ୍ୟାୟପ୍ରିୟ ଶାସକ ଥିଲା। ସେ ଭାରତର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା କାମାକ୍ଷା ମନ୍ଦିର ପାଇଁ ଭୂମିଦାନ କରିଥିଲା। ତାର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ କହିଛନ୍ତି ଯେ ଔରଙ୍ଗଜେବ କାମାକ୍ଷା ଦେବୀ ମନ୍ଦିର ସମେତ ଭାରତର ଅନେକ ମନ୍ଦିର ପାଇଁ ଭୂମିଦାନ କରିଥିଲା। ଜଣେ ଅତ୍ୟନ୍ତ ବର୍ବର, କ୍ରୁର, ହିନ୍ଦୁ ବିରୋଧୀ ବିଦେଶୀ ଆକ୍ରମଣକାରୀଙ୍କ ମହିମାମଣ୍ଡନ କରିବା ପାଇଁ ଏହି ବିଧାୟକ ଜଣକ ଦେଇଥିବା ଏହି ବକ୍ତବ୍ୟର ଆସାମରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଏହି ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ପୂର୍ବରୁ ଶର୍ମନ୍ ଅଲ୍ଲି ନାମକ ଜଣେ ବ୍ୟକ୍ତି ଏପରି ବକ୍ତବ୍ୟ ଦେଇଥିଲା, ସେ ଜେଲ୍ରେ ଅଛନ୍ତି। ଯଦି ବିଧାୟକ ଅମିନୁଲ ଏପରି ବକ୍ତବ୍ୟ ଦେବେ, ତେବେ ତାଙ୍କର ଜେଲ୍ ଯିବା ପାଇଁ ନମ୍ବର ଖୁବ୍ ଶୀଘ୍ର ଆସିଯିବ। ସେ କହିଛନ୍ତି ଯେ ତାଙ୍କ ବିଷୟରେ ରାଜନୈତିକ ଓ ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କ ସରକାରଙ୍କ ଉପରେ କେହି କୌଣସି ମନ୍ତବ୍ୟ ଦେଇପାରିବେ, ହେଲେ ଆମର ସଂସ୍କୃତି, ରୀତିନୀତି ଓ ପରମ୍ପରା ବିଷୟରେ କେହି ଯଦି କିଛି କହେ, ତେବେ ତାକୁ ବରଦାସ୍ତ କରାଯିବ ନାହିଁ। ଏହି ମାମଲାକୁ ନେଇ ଆସାମର ଲୋକମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି। ଅମିନୁଲ ଇସଲାମଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ବିରୁଦ୍ଧରେ ରାଜଧାନୀ ଦେଶପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ଆସାମର ସଂସ୍କୃତିର ଅପମାନ କରିବା ଓ ସୌହାର୍ଦ୍ଦ୍ୟ ବିଗାଡ଼ିବାକୁ ଚେଷ୍ଟା କରିବା ଅଭିଯୋଗ କରାଯାଇଛି। ଅନିମୁଲ ଇସଲାମ ଯାହା ଦାବି କରୁଛନ୍ତି ତାହା ସମ୍ପୂର୍ଣ୍ଣ ଅସତ୍ୟ ଓ ତଥ୍ୟହୀନ, କାରଣ ମୁଗଲ ସେନା ଆସାମ ଉପରେ ଅଧିକାର କରିପାରିନଥିଲା। ଆସାମ ହେଉଛି ସେହି ଭୂମି ଯେଉଁଠାରେ ଅହୋମ ଯୋଦ୍ଧାମାନଙ୍କର ଶାସନ ଥିଲା। ଲଚିତ ବଡ଼ଫୁକନଙ୍କ ନେତୃତ୍ୱରେ ଏହି ଅହୋମ ବୀରମାନେ ମୋଗଲ ସେନାକୁ ଦୌଡ଼ାଇ ଦୌଡ଼ାଇ ହରାଇଥିଲେ। ଅହୋମ ବଂଶର ବୀର ଲଚିତ ବଡ଼ଫୁକନ ଔରଙ୍ଗଜେବର ବିଶାଳକାୟ ସେନାକୁ ସରାଇଘାଟରେ ଯୁଦ୍ଧରେ ପରାସ୍ତ କରିଥିଲା। ତାଙ୍କର ବୀରତ୍ୱ ଏତେ ପ୍ରଖର ଥିଲା ଯେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ସର୍ବଶ୍ରେଷ୍ଠ କ୍ୟାଡେଟ୍ର ସ୍ୱର୍ଣ୍ଣପଦକ ଲଚିତ ବଡ଼ଫୁକନଙ୍କ ନାଁରେ ହିଁ ଦିଆଯାଇଥାଏ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।